ନାୟକଙ୍କ ହାତରେ ଆମର ପାଟଣା ଏମଏଲଏଙ୍କ ହାତରୁ ଆଜି ଗୋଟେ ସମ୍ବର୍ଦ୍ଧିତ ହେଲେ ଖୁସି ଲାଗିଲା। ମୁଁ ଗୋଟେ ଖୁସି ଲାଗେ ଏଇଥିପାଇଁ ଯେ କେନ୍ଦୁଝର ଟାଇମ ଦେଇ ନବବର୍ଷର ଶୁଭ ଅଭିନନ୍ଦନ ସହିତ କେନ୍ଦୁଝର ଟାଇମ୍ସ ପାଳନ କରୁଛି ତାର 32'ତମ ଜନ୍ମଦିନ ତତ୍ସହିତ ବନ୍ଧୁମିଳନ ଉତ୍ସବ। ନିମନ୍ତ୍ରିତ ଅତିଥିମାନଙ୍କୁ ଏବଂ ସମସ୍ତ କେନ୍ଦୁଝର ଜିଲ୍ଲାର ଜନସାଧାରଣଙ୍କୁ ଆତିଥ୍ୟର ଶୁଭେଚ୍ଛା ସହିତ ଆପଣମାନଙ୍କର ସବୁ ସମୟର ସାଥୀ କେନ୍ଦୁଝର ଟାଇମ୍ସ। କାଗଜ ତାହାକୁ କୁହାଯାଏ ଯିଏ ଅସହାୟ ନିଷ୍ପେଷିତ ଲୋକଙ୍କର କଣ୍ଠର ସ୍ୱର ହୋଇଥାଏ। କାଗଜ ସେହି ହୋଇଥାଏ ଯିଏ ପ୍ରଶାସନର ସ୍ଥାନତାକୁ ସମାଲୋଚନା କରି ତାଙ୍କୁ ଆଖିକାନ ସାଜି ତାକୁ ସଠିକ୍ ରାସ୍ତା ଦେଖାଇଥାଏ। ମୁଁ ଅନୁରୋଧ କରେ କେନ୍ଦୁଝର ମାଟିରେ କେନ୍ଦୁଝରର କେନ୍ଦୁଝର ଟାଇମ୍ସ ହିଁ ଏକମାତ୍ର ପତ୍ରିକା ଯେ ନିର୍ଭୀକ ଭାବେ ଏଭଳି ପତ୍ରିକା ପ୍ରକାଶ କରିଥାଏ। ସବୁଠାରୁ ବଡ଼ କଥା କୌଣସି ସମ୍ବାଦପତ୍ର ସମ୍ପାଦକ ଭାବେ।